ଚକିତ କରିଦେବ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଛୁଟି ଦିନରେ ଛାତ୍ରଛାତ୍ରୀଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ଏଭଳି କିଛି ତଥ୍ୟ ରାଜ୍ୟ ସରକାରଙ୍କର mid day meal mobile app ରିପୋର୍ଟରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ଛୁଟି ଦିନରେ ବି ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ଏକଥା ଆମେ କହୁନୁ, ଏକଥା କହୁଛି ଖୋଦ୍ mid day meal mobile app report. Malkangiri ଜିଲ୍ଲା ଖଇରପୁଟ ବ୍ଲକ ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଛୁଟି ଦିନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ବୋଲି ରିପୋର୍ଟ କହୁଛି। ସରକାରୀ ସ୍ୱତନ୍ତ୍ର ଆପ୍ରେ ଗତ 30 ଜୁନ୍ ଅର୍ଥାତ୍ ରବିବାରରେ ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟର 19 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି ବୋଲି ଦର୍ଶାଯାଇଛି। ବଡ଼ କଥା ହେଉଛି, ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ କୌଣସି ଶ୍ରେଣୀଗୃହ ନାହିଁ, ବରଂ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଏକ ଭଙ୍ଗା ଘରେ ପିଲାମାନେ ପାଠ ପଢୁଛନ୍ତି। ଜଣେ ପ୍ରଧାନ ଶିକ୍ଷକଙ୍କ ସହ ଜଣେ ସହକାରୀ ଶିକ୍ଷକ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକ ଓ ରୋଷେଇଆଙ୍କ କହିବା କଥା, ଛୁଟି ଦିନରେ କୌଣସି ରୋଷେଇ ହୋଇନାହିଁ, ଶିକ୍ଷକମାନେ ନିୟମିତ ସ୍କୁଲକୁ ଆସି ପାଠ ପଢ଼ାଉଛନ୍ତି। ସବୁଦିନ ରୋଷେଇ ହେଲାନି, ସବୁଦିନ ପଢ଼ାପଢ଼ି କଲାନି ଆଜ୍ଞା। ଆମେ ଗୋଟେ ରବିବାର ଦିନ ଏକା ଛୁଟି ହେଲାନି। ରବିବାର ଦିନ ଆମେ ରାନ୍ଧା ରାନ୍ଧି କରୁନାହିଁ, ବାକି ଦିନ ସବୁଦିନ ରୋଷେଇ ହେଲାନି, ଛୁଟି ଦିନ ରାନ୍ଧୁନାହିଁ। ସ୍କୁଲ ଭାଙ୍ଗିଗଲା, 2 ବର୍ଷ ହେଇଗଲାନି। ଗୋଟେ ଇନ୍ଦିରାବାସ ଘରରେ ସେଟା ପିଲାମାନେ ଜମା ହେଇକରି 2ଟା ମାଷ୍ଟରମାନେ ପାଠ ପଢ଼ାଇଲାନି। ଆରେ ଡେଲି ଆଇଲାନି, ସେ ରବିବାର ଦିନ ଛାଡ଼ିକରି ଛୁଟି ଦିନ, ଯେଉଁ ଦିନ ଛୁଟି ହେଲାନି ସେଦିନ ଛାଡ଼ିକରି ଆଇଲାନି। ଆମର 2ଟା ମାଷ୍ଟର ଆଜ୍ଞା ସବୁଦିନ ଆସନ୍ତି, ଛୁଟି ଦିନ ଏକା ଆସୁନା। ଛୁଟି ଦିନରେ ପିଲା ମଧ୍ୟାହ୍ନ ଭୋଜନ ଖାଇବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନ ଶିକ୍ଷକ। କହିଛନ୍ତି, ସେ କୌଣସି ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରନ୍ତି ନାହିଁ କିମ୍ବା ବିଦ୍ୟାଳୟରେ କୌଣସି ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ। ପ୍ରଶ୍ନ ଉଠୁଛି, କୁନି କୁନି ପିଲାଙ୍କ ନାଁରେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାକୁ କିଏ ହରିଲୁଟ୍ କରୁଛି, ଆଉ କାହା ପେଟକୁ ଯାଉଛି ମିଡ୍ ଡେ ମିଲ୍ ଟଙ୍କା? ନାହିଁ, ରବିବାର ଦିନ ସେଇଟା କ'ଣ ହେଇଛି ମୁଁ ଏଯାଏଁ ବୁଝିପାରୁନି। ସ୍କୁଲ ଖୋଲିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ରିପୋର୍ଟ ଦେଇନି, କିନ୍ତୁ ସେଇଦିନ କେମିତି ଯାଇଛି ସେ କଥା ଏଯାଏଁ ମୁଁ ମଧ୍ୟ ମୁଁ ଭଲ ଜାଣିପାରୁନି। କେଉଁ ପ୍ରକାର ଗଲା, କ'ଣ ହେଲା, ସେଇଟା ବୁଝିପାରୁନି। ଉପରିସ୍ଥ ଅଧିକାରୀ ମୋତେ ଏଯାଏଁ କିଛି କହିନାହାନ୍ତି। ଯାହା ଏଇ ଯେଉଁ ଇଏରେ ଭାଇରାଲ ହେଉଛି ସେତିକି ଏକା ମୁଁ ଦେଖିଛି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା 19 ଜଣଙ୍କ ମିଡ୍ ଡେ ମିଲ୍? ଏହା ପଛରେ କାହାର ରହିଛି ହାତ? ମିଡ୍ ଡେ ଖାଦ୍ୟର ମନିଟରିଂ କିଏ କରୁଛି? ଏଭଳି ଘଟଣା ପ୍ରଥମ ନା ଆଗରୁ ମଧ୍ୟ ଏଭଳି ଖାଦ୍ୟକୁ ଭୂତ ଖାଉଛି? ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କଲେ ସତ ସାମ୍ନାକୁ ଆସିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।